ଚୋରି ଡକାୟତି ରୂପସା ବଜାରରେ ଆପଣମାନେ ଦୋକାନୀ ସବୁ ସଚେତନ ହୋଇଯାଅ, ଦୋକାନ ଛାଡ଼ିକି କୁଆଡ଼େ ଯାଆନ୍ତୁନି କି। ପରିଣାମ ଘଟିଲେ ଏହିଭଳି ଘଟଣାଟି ଘଟିଛି ରୂପସା ଥାନା ପାଟପୁରା ବଜାରରେ। ଜଣେ ବହି ଦୋକାନୀଙ୍କ ଅନୁପସ୍ଥିତିରେ ଟଙ୍କା ବାକ୍ସରୁ ଟଙ୍କା ଚୋରି କରି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଛନ୍ତି। ସୂଚନା ଅନୁସାରେ ଅପରାହ୍ନରେ ଗୌରୀହରି ସାହୁ ଦୋକାନରେ ନଥିବା ସମୟରେ ଉକ୍ତ ଯୁବକ ଜଣକ ତାଙ୍କୁ ଟଙ୍କା ବାକ୍ସ ଖାଲି 1000 ଟଙ୍କା ପକେଟରୁ ପୁରାଇ ପଳାଇ ଯିବାକୁ ଉଦ୍ୟମ କରୁଥିଲେ। ସେ ସମୟରେ ଶ୍ରୀ ସାହୁ ପହଞ୍ଚି ଯିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉକ୍ତ ଚୋରକୁ କାବୁ କରି ବହେ ଛେଚିଥିଲେ। ଉକ୍ତ ଚୋରକୁ କାବୁ କରିଥିଲେ ରୂପସା ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଥାନାକୁ ଆଣି ଅଟକ ରଖି ତଦନ୍ତ ଚଳାଇଛନ୍ତି। ଗୌରୀହରି ସାହୁ ଦୋକାନ, ମୋର ଗୋଟେ ରୂପସା ବଜାର ଦୋକାନ ଅଛି, ମୁଁ ଯାଇଥିଲି ପାଣି ଆଣିବା ପାଇଁ। ପାଣି ଆଣିକି ଦେଖିଲା ବେଳକୁ ମୋ କ୍ୟାଶ ବାକ୍ସରେ ପଇସା ନାହିଁ। ଗୋଟିଏ ପିଲା ମୋ କ୍ୟାଶ ବାକ୍ସରେ ପଇସା ନେଇକି ଯାଉଥିବା ସମୟରେ ମୁଁ ତାକୁ ଧରିଲି, ତା ପୋଲିସରେ ଦେଇଦେଇଥିଲେ, ରୂପସା ପୋଲିସରେ। ପୋଲିସ ଉପଯୁକ୍ତ ସାକ୍ଷୀ ଦେଉନି, ସେ ନେଇଛି ଚୋରକୁ ଛାଡ଼ି ଦେଉଛି। ଆମେ ଭାବୁଛେ ପୋଲିସ ଚୋରକୁ ଜେରକ ଦଣ୍ଡ ଦେବା କଥା ଫେରକ ଦେଲେ ଉପକୃତ ହେବୁ, ଖୁସି ହେବୁ। ବସ୍ତାର ପବିତ୍ର ପଣ୍ଡାଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।